ପାଇଁ ହେଲମେଟ୍ ଜ୍ୟାକେଟ୍ ସେଫ୍ଟି ସବୁ ହାର୍ନେସର୍ ମାନେ ଯେଉଁ ମଣିଷରେ ବଞ୍ଚେ ଲାଷ୍ଟ ଦେଇଦେଲେ ସେଇଟା କ'ଣ ଲାଷ୍ଟ ଆସିବ ତମ ସୁରକ୍ଷା ତମ ହାତରେ ଆମେ ଯିବୁ କହିଦେବୁ ମୁଁ ଯିବି ଆମକୁ ଯାହା ଆଉ କି ବସି ଆସିକି କହିଦେବ ତମେ ତମକୁ କେୟାର ନେବ ତମେ ଯଦି କାମକୁ ଯଦି ଫୋକସ୍ ଦେଉଛ ତମେ ସେଫ୍ଟି ଯଦି ଫୋକସ୍ ଦେବା ଦରକାର ତମ ପାଇଁ ନା ଆଉ କାହା ପାଇଁ ମୋ ପାଇଁ ତମେ କାମ କରୁଛ ନା ତମର ପାଇଁ ତମର ଅସୁବିଧା